ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସୁଧାରିବା ସହ ମେଡିକାଲ କଲେଜ ପ୍ରତିଷ୍ଠା ତା ବି ହୋଇଛି, ତେବେ ଯାହାକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦା କରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦା କରାଦେଇଛି କଂଗ୍ରେସ। ବଣ୍ଡା କରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମଧ୍ୟ ଯଦି କହିବା ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁ, ଆମର ଯେଉଁ ନ୍ୟାର୍ଯ୍ୟ ଦାବି, ଆମର ଯେଉଁ ହକ୍ ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ପ୍ରତିଷ୍ଠା, ତାକୁ ତୁରନ୍ତ ପ୍ରତିଷ୍ଠା କରାଯାଉ। ଯଦି ପ୍ରତିଷ୍ଠା ନ କରାଯାଏ, ଇଏ ଆନ୍ଦୋଳନ ଆହୁରି ଭୟଙ୍କର ପରିସ୍ଥିତି ରୂପ ନେବ। ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସାଧାରଣ ଦୋକାନ ବଜାର ଯେତେ ଲୋକ, ବୁଦ୍ଧିଜୀବୀ, କ୍ରିୟାନୁଷ୍ଠାନ କମିଟି ସମସ୍ତେ ଆଜି ଆମକୁ ସମର୍ଥନ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯେଉଁ ଭଦ୍ରକର ଆମର ଶାସକ ଦଳର 4-4 ଜଣ ବିଧାୟକ ଜିତିକି ଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଧାୟକ ଭାଇମାନେ ଯଦି ନେତୃତ୍ୱ ନିଅନ୍ତେ, ବନ୍ଦ ଡାକରା ସିଏ ଦିଅନ୍ତେ, ସେମାନେ ଯଦି ପ୍ରତିବାଦ କରନ୍ତେ, ଆମେ ତାଙ୍କ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ଅଛୁ। ଆମେ ଯେହେତୁ ବନ୍ଦ ଡାକରା ଦେଇଛୁ, ସେମାନେ ସହଯୋଗ ତ ଆଜି ପର୍ଯ୍ୟନ୍ତ କଲେ ନାହିଁ, କିନ୍ତୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି ଯେ ଭଦ୍ରକ ହେଉଛି ସ୍ୱାଭିମାନର ମାଣ୍ଟି, ଏଠି 2ଟା ମୁଖ୍ୟମନ୍ତ୍ରୀ ହେଇକି ଯାଇଛନ୍ତି, ସେଥିପାଇଁ ଭଦ୍ରକର ମେଡିକାଲ କଲେଜ ସ୍ଥାପନା ପାଇଁ, ଭଦ୍ରକର ମେଡିକାଲ କଲେଜ ସ୍ଥାପନା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଦଳଗତ ନିର୍ବିଶେଷରେ।